ସାଙ୍ଗମାନେ ସ୍ୱାଗତ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଏକ ନିଆରା ଜାଗା। ନିଆରା ଜାଗା କ'ଣ? ଜାଗା ସିନା ଛୋଟିଆ ଦେଖିବାକୁ, ମନ୍ଦିର ସିନା ଛୋଟିଆ, କିନ୍ତୁ ପ୍ରଭୁଙ୍କର ଅପାର କରୁଣା, ଅପାର ମହିମା। ବର୍ତ୍ତମାନ ସମୟ ହେଲାଣି ପୁଅ, କେତେ ସମୟ ହେଇଛି? 12ଟା, 12ଟା ହେଲାଣି। ଆମର ଯିଏ ପ୍ରଭୁଙ୍କର ସେବକ ଅଛନ୍ତି, ସେ ବର୍ତ୍ତମାନ ଆମ ପାଖରେ ନାହାନ୍ତି। ଥିଲେ ବହୁତ କଥା ଜାଣି ହେଇଥାନ୍ତା। ତଥାପି ମୁଁ ମନ୍ଦିର ଦେଖେଇ ଦେବାକୁ ଚାହେଁ। ମୁଁ ବର୍ତ୍ତମାନ ଅଛି ଅଳୁଗୁମ। ଅଳୁଗୁମ ଏ ଦେଖିପାରୁଥିବେ, ଟିକେ ରାସ୍ତା ଟିକେ ଦେଖେଇ ଦିଅ। ଏଇ ଅଳୁଗୁମ ରାସ୍ତା ଇଏ ଯାଇକିରି ଆଉ ଇ ଜଷ୍ଟ ଆମର ସତ୍ୟବାଦୀର ବ୍ଲକ ଠାରୁ ଜଷ୍ଟ 10 କିଲୋମିଟର, ମାତ୍ର 10 କିଲୋମିଟର। କିନ୍ତୁ ଯେତେ ସବୁ ଛୋଟ ଛୁଆ ମାନଙ୍କର ଜର ହୁଏ ନା, ଜର ହୁଏ, ପ୍ରଭୁଙ୍କ ପାଖରେ ଆସିକି ଏଠି ସେଇ ଛୋଟ ଛୁଆ ମାନଙ୍କୁ ମାନେ ଯୋଉମାନେ ବାପା ମା ମାନେ ଆଣନ୍ତି, ସେମାନେ ଏଠି ସ୍ନାନ କରାନ୍ତି, ଗାଧେଇ ଦିଅନ୍ତି, ତା ଫଳରେ ଜର ଭଲ ହେଇଯାଏ। ଅନେକ ଅନେକ ପିଲା ଆସୁଛନ୍ତି ଏଠିକି। ବର୍ତ୍ତମାନ ମୁଁ ଲେଟ୍ ହେଲାଣି, ଭାଇନା ନାହାନ୍ତି ଏଠି। ମୁଁ ମନ୍ଦିର ଦେଖେଇ ଦେବାକୁ ଚାହିଁବି। ଏତେ ସୁନ୍ଦର ଜାଗା, ପ୍ରଭୁଙ୍କର ଜାଗା ଖଣ୍ଡୁଆଳ। ପ୍ରଭୁଙ୍କୁ ମୁଁ ଗୋଟେ ଓହୋ ପ୍ରଭୁ, ଏ ପ୍ରଭୁ, ଟିକେ ଦିଅ। ଦେଖିପାରୁଥିବେ ସାଙ୍ଗମାନେ, ଇଏ ହଉଛି ପ୍ରଭୁଙ୍କର ପୀଠ। ଏଇ ଜାଗାରେ ଅନେକ ଅନେକ ପିଲାମାନେ ଜରରୁ ମୁକ୍ତି ପାଇଛନ୍ତି। ଯାହାର ବି ଜର ହଉଛି, ନିଶ୍ଚିତ ଭାବରେ ମୁଁ କହୁଛି, ଗ୍ୟାରେଣ୍ଟି, 100% ସହ ଗ୍ୟାରେଣ୍ଟି ଦେଇ କହିବି, ନିଶ୍ଚିତ ଆସନ୍ତୁ ଆଉ ପ୍ରଭୁଙ୍କ ପାଖକୁ ଆସନ୍ତୁ। ଏଇଠି ସ୍ନାନ କରିକି ଯିବେ। ଜର ଯଦି ଭଲ ନ ହେବେ, ନିଶ୍ଚିତ ଭାବରେ ମୋ ଚ୍ୟାନେଲ ମାଧ୍ୟମରେ କମେଣ୍ଟ କରିବେ। ଏ ପ୍ରଭୁଙ୍କର ମନ୍ଦିର ମୁଁ ଦେଖେଇ ଦେବାକୁ ଚାହେଁ। ଜୟ ପ୍ରଭୁ। ମୁଁ ଏଇ ଅଳୁଗୁମରେ ପାଠ ପଢିଛି, ହେଲେ ପ୍ରଭୁଙ୍କ ପାଖକୁ ଆସିନି। ଆଜି ସତରେ ଏତେ ଦିନ ପରେ ଡୋରି ଲାଗିଲା, ଏଇ ବ୍ଲଗ ମାଧ୍ୟମରେ ଯାହା ହଉ ମୁଁ ଆସିପାରୁଛି ଠାକୁରଙ୍କ ପାଖକୁ, ସେଇଟା ମୁଁ ଭାଗ୍ୟବାନ। ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ ଆଉ ପ୍ରଭୁଙ୍କ ପାଖକୁ ଆଉ ଦର୍ଶନ କରନ୍ତୁ। ଜୟ ଭୋଲେନାଥ, ଜୟ ପ୍ରଭୁ ଖଣ୍ଡୁଆଳ, ଜୟ ଜଗନ୍ନାଥ। ଆମ ସଙ୍ଗରେ ଜଣେ ମାଉସୀ ଅଛନ୍ତି। ଫେସ୍ ରିଭିଲ୍ କରିବାକୁ ମନା କଲେ, ତଥାପି ସେ ଠାକୁରଙ୍କ ବିଷୟରେ ଟିକେ ଜଣେଇବେ। ହଁ, ଟିକେ ମାଉସୀ କୁହନ୍ତୁ, ଟିକେ ଯାହା ବି ଠାକୁରଙ୍କ ବିଷୟରେ ଜାଣିଛନ୍ତି ଟିକେ କୁହନ୍ତୁ। ଆମ ପିଲାଦିନୁ ଆମେ ଦେଖି ଆସୁଛୁ। ଏଇ ଖାଲି ଏଇ ଯୋଉ ଆମର ଥିଲା ବିଲ, ବିଲ ଭିତରେ ସେ ଠାକୁର ଥିଲେ। ତାଙ୍କ ଯାହାର ଯାହା ମନସ୍କାମନା ପୂର୍ଣ୍ଣ ହେଇଯାଏ। ଜର ପାଇଁ ତ ପ୍ରସିଦ୍ଧ ଏଇ ଠାକୁର ମହାଦେବେ, ମଙ୍ଗଳ ମହାଦେବେ। ସେ ଆସିକିରି ଚୂନ ଲିପି ଦଉଥିଲେ। ତାପରେ ଆସ୍ତେ ଆସ୍ତେ ଏବକୁ କଣ କରୁଛନ୍ତି ନା, ଯେଡେ ବଡ ଜର ହେଇଥାଉ ପିଲାମାନଙ୍କର, ସେ ଭାଇନା ଆସିକି ଝାଡି ଦଉଛନ୍ତି। ତାପରେ 5 ପାଳି ସେମାନେ ପାଳୁଛନ୍ତି, ଯୋଉ ଆଇଁଷ ଆଉ ପିଆଜ ରସୁଣ ଏମିତି ପାଳୁଛନ୍ତି। ଗାଧାନ୍ତି, ମୁଁ ଶୁଣିଛି ପୁରା। ହଁ, ଗାଧାନ୍ତି। ଏଠି ତ ଗାଧେଇବା ପାଇଁ ପୋଖ ଆଗରୁ ଗୋଟେ ଗଡିଆ ଥିଲା, ଏବେ ତ ପୋତା ହେଇଗଲାଣି ଗଡିଆଟା। ତାପରେ ସେମାନେ ଏଇଠି ଟ୍ୟୁବୱେଲ ପାଖରେ ପାଣି ଢାଳି ପଡୁଛନ୍ତି। ଭାଇନା ତାଙ୍କୁ ସେଇ ହଁ, ଏଠି ଠାକୁରଙ୍କ ଟ୍ୟୁବୱେଲ ଅଛି, ହଁ। ହଁ, ଠାକୁରଙ୍କ ପାଣି ଛିଞ୍ଚି ଦିଅନ୍ତି, ତାଙ୍କ ମୁହଁରେ ଛାଟି ଦିଅନ୍ତି ଆଉ ଝାଡି ଦିଅନ୍ତି ଟିକେ ଦୁବ ଆଉ ଯୋଉ ଆମର ଚାଉଳ ଆଉ ଗୁଆ ରଖନ୍ତି ସେଠି, ମାନସିକ ଗୁଆ। ତାପରେ ଜର ଭଲ ହେଇଯାଏ। 5 ପାଳି ଆସିବାକୁ କହନ୍ତି। ସେମାନେ ଆଇଁଷ ଆଉ ପିଆଜ ରସୁଣ ଏଗୁଡାକ ମାନନ୍ତି ଆଉ ଖାଆନ୍ତି, ମନା ଆଚ୍ଛା, ଇଏ ମନ୍ଦିର କେବେ ମାନେ କେବେ ଚାହିଁନାହାନ୍ତି କି? ମନ୍ଦିର ତ କେବେ ଚାହିଁନାହାନ୍ତି। ପ୍ରଥମେ ତ ବିଲ ଭିତରେ ଥିଲେ, ଖାଲି ଏମିତି ବିଲରେ ଥିଲେ। ହଁ, ଥିଲେ। ତାପରେ ଆସ୍ତେ ଆସ୍ତେ ସବୁ ଭକ୍ତ ବିଲ ଭିତରେ କଣ ପାତାଳ ପିଠା ବାହାରିଥିଲେ? ହଁ। ବୋଧେ? ହଁ। ଓହୋ, ପାତାଳ ପିଠା। ପାତାଳ ପୀଠ। ଓହୋ, ହଁ, ହଁ, ମହାଦେବ। ମହାଦେବ ବାହାରିଥିଲେ। ଖଣ୍ଡୁଆଳ ମହାଦେବ। ତାପରେ ଏବେ ଆସ୍ତେ ଆସ୍ତେ ଭକ୍ତମାନେ ଏମିତି କରିଛନ୍ତି ଆଉ ଯାହାର ମନସ୍କାମନା ପୂର୍ଣ୍ଣ ହେଇଯାଉଛି, ସେମାନେ ଆସି ଭୋଗରାଗ କରୁଛନ୍ତି। ତାପରେ ପତାକା ବାନ୍ଧିବାଟା ଜରୁରୀ। ନାଇଁ, ଆଉ ନାଇଁ, ଠାକୁରଙ୍କର, ମୁଁ କହିବା କଥା, ଠାକୁରଙ୍କର ତରଫରୁ ମନା ହେଇଛି ନା ନାଇଁ, ସେ ମନ୍ଦିର କଥା କେହି ତ ମୁଁ ଗଢୁନାହାନ୍ତି? ସେ କଥା ତ ମୁଁ କହିପାରିବିନି, ସିଏ ଭାଇନା କହିପାରିବେ ଯଦି ଏଠିକାର ପୂଜାରୀ ଯୋଉ ଆମର ନାଇଁ, ଏତେ ଦିନ ହେଇଲାଣି ଯେହେତୁ ମୁଁ କହିଲି ମନ୍ଦିର ଟା ଗୋଟେ, ଆଜିକାଲି ତ ମନ୍ଦିର ମତେ ହେଲାଣି କରୁଛନ୍ତି। ଆସିକି 60 ବର୍ଷ। ମୁଁ ଜାଣିବା 5-6 ବର୍ଷ ତଳୁ ବି ଆମେ ଏଇଠି ଆସି ଜର ହେଲେ ଝାଡି ହେଇଯାଉ। ଯେ ବହୁତ ଦୂର ଦୂରାନ୍ତରୁ ଖାଲି ଆସୁଛନ୍ତି ଛୋଟ ଝାଡ଼ିବାକୁ। ଛୁଆ ନା ସମସ୍ତେ? ସମସ୍ତେ, ଛୋଟ ଛୁଆ, ବଡ, ବଡ। ସମସ୍ତେ। ଆଜ୍ଞା। ଗୋଟେ ଯେତେ ଯୁଆଡୁ ମେଡିକାଲରୁ ବି ଆସିକିରି ଛାଡିନି ଏଠି ଝାଡିକି ଛାଡି ଯାଉଛନ୍ତି। ତାପରେ ମୁଁ ଏବେ ଏଇ ଦୋକାନ କଲାଠୁ ଦେଖୁ, ପଚାରେ ସେମାନଙ୍କୁ ସବୁ ଯୋଉମାନେ ଆସନ୍ତି, କଣ କେମିତି ଠିକ ଅଛି ନା? ହଁ, ଗୋଟେ ଥର ଝାଡିଗଲା ପରେ ଆମର ଭଲ ହେଇଯାଇଛି। ହଉ, ବହୁତ ବହୁତ ଧନ୍ୟବାଦ ମାଉସୀ। ଆଜ୍ଞା। ହଁ, ଇଏ ଆମର ଜଣେ ମାଉସୀ ଏଠି ଥିଲେ, ସେ ଆମକୁ ବାଇଟ୍ ଦେଲେ। ଯାହା ହଉ, ଖୁସି ଲାଗିଲା ବହୁତ ଯେ ଠାକୁରଙ୍କ ବିଷୟରେ, ଠାକୁରଙ୍କର ଯୋଉ ମନ୍ଦିର ହେଇନାହିଁ ଜାଣିନି ସେ ବିଷୟରେ। ଭାଇନା ଥିଲେ ନିଶ୍ଚିତ ଭାବରେ ସ୍ପଷ୍ଟ କହିପାରିଥାନ୍ତେ। ଆଉ ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ। ଜୟ ବାବା ଭୋଲେନାଥ ଖଣ୍ଡୁଆଳ। ଇଏ ଆମ ସହିତ ଜଣେ ଭାଇନା ଅଛନ୍ତି, ସେ ଆସିଥିଲେ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଏଠି ଦୀପ ଲଗେଇଲେ। ଆପଣ କେବେ ଠାରୁ ଆପଣ ଆମ ଆସୁଛନ୍ତି? ପିଲାଦିନଠୁ ଆମେ ଏଠିକି ଆସୁଛୁ ଆଜ୍ଞା। ଆପଣଙ୍କ ଘର? ଘର ଏଇଠୁ 2 କିଲୋମିଟର ଆଜ୍ଞା। ବସନ୍ତମାଳା? ନା, ହିରଣପଡା। ଓ, ହିରଣପଡା ହେଲା। ଆମ ବସନ୍ତମାଳା। ପିଲାଦିନଠୁ ଆମ ଜେଜେବାପା ହେରିକା କୁହନ୍ତି, ସେତେବେଳେ ତ ମେଡିକାଲରେ ଏତେ ସୁବିଧା ହୁଏନି, ଔଷଧ ପତ୍ର କିଛି ଇଏ ହୁଏନି। ଯଦି କଣ୍ଟିନ୍ୟୁସ୍ ଜର ଆମର ଲାଗିକି ରୁହେ, ଆମେ ଆଜ୍ଞା ଆସିବୁ ଏଠିକି ଠାକୁରଙ୍କ ପାଖକୁ। ଏଇଠି ଜୋର ଭଳିଆ ଥିଲା ଆଜ୍ଞା ଆଗରେ। ଜୋର ଥିବ, ଏତେ ତ ପୋଖରୀ ଫୋଖରୀ ନଥିଲା କୋଉଟା? ଆଜ୍ଞା ଏଇଠି ସେତେବେଳେ। ଯୋଉ ରାସ୍ତା ଆର ପଟେ? ଆଜ୍ଞା ନାଇଁ, ଏଇ ରାସ୍ତାରେ ଏଇ ଗାଈ ଯୋଉଠି ଯାଉଛି ଆଜ୍ଞା। ଓହୋ, ଗାଈ ଗାଈ ସେଇଠି ଗାଈ। ଆଜ୍ଞା। ହଁ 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 ସେ ଦଳ ଇଏ ପୋଖରୀ, ସେଇଥିରେ ଆଜ୍ଞା ବୁଡିକି ଆସିବୁ। ଯାହା ସଖ୍ୟରେ ହଉ, ଟଙ୍କେ ହଉ, ଆଠଣା ହଉ, ଚାରଣା ହଉ, ଯାହା ବି ହଉ, ଏଇଠି ଆଜ୍ଞା ଆମେ ରଖିବୁ। ରଖିକି ତାଙ୍କ ପାଖରେ ଆଜ୍ଞା ନମସ୍କାର କରିକି ମୁଣ୍ଡିଆ ମାରିକି ଯିବୁ। ସେଇଠୁ ଆଜ୍ଞା ଆମର ସବୁ ଜର ଫର ସବୁ ଆଜ୍ଞା ଭଲ ହେଇଯାଏ। ଆଜି ନୁହଁ, ଦୀର୍ଘ ଆମକୁ 50 ବର୍ଷ ହେଲାଣି ଆମେ ଖାଲି ଛୋଟ ଛୁଆ ନା ବଡ ଲୋକ ବି ଆସୁଛନ୍ତି? ସମସ୍ତେ। ସମସ୍ତେ ଯିଏ ବି ଆସନ୍ତି। ଆସିଲେ ଆଜ୍ଞା, ଛୋଟ ବଡ ଯିଏ ବି ଆଜ୍ଞା ଆସନ୍ତୁ। ଆମ ଘର ବି ଏଇ ପାଖରେ। କିନ୍ତୁ ପ୍ରଭୁଙ୍କର କାହିଁକି ସେ ଡୋରି ଲାଗିନି। ମୁଁ ଏଇଠି ବି ଅଳୁଗୁରେ ପଢେ। କିନ୍ତୁ ଆଜି ଡୋରି ଲାଗିଲା, ଦେଖନ୍ତୁ, ମୁଁ ଆସିକି ବ୍ଲଗ କରିବାକୁ ଏଠି ପ୍ରଭୁଙ୍କ ଦର୍ଶନ ହେଲା। ନିଶ୍ଚିନ୍ତ ଆଜ୍ଞା, ଏ ପ୍ରଭୁ ଖଣ୍ଡୁଆ ଦେବଙ୍କର କେମିତି ଆଜ୍ଞା ଉନ୍ନତି ହଉ। ଆଚ୍ଛା ଭାଇନା, ଇଏ ଯୋଉ ପ୍ରଭୁଙ୍କର ମହିମା ନା ଏ ମାନେ ଇଏ ଯୋଉ ମନ୍ଦିର ହେଇପାରୁନି, କାରଣ କଣ? ମନ୍ଦିର ହେଇପାରୁନି କଣ ଆଜ୍ଞା, ସମସ୍ତେ ଯଦି ଚାହିଁବେ ନା ଏଠି ତ ଠାକୁରଙ୍କର କୌଣସି ଇଚ୍ଛା ସେମିତି ରହିବେ ବୋଲି ନା ସେମିତି ସରକାର କିଛି ଅଛି? ସରକାର ଅନୁଦାନ ତ ଆଜ୍ଞା କୌଣସି କିଛି ଆଜ୍ଞା ଇଏ ନାହିଁ ଆଜ୍ଞା। ହଁ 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 ସରକାରଙ୍କର କୌଣସି ଇଏ ନାହିଁ। ଆଉ ଯାହା କରୁଛନ୍ତି ଆଜ୍ଞା, ଏଇ ବାରପଡାର ଲୋକମାନେ ମିଶିକିରି ଆଜ୍ଞା ଏଠି ଯାହା କରୁଛନ୍ତି। ହଁ ହଁ ଆଜ୍ଞା, ନିଶ୍ଚିତ ଇଏ ତ ଭାବରେ। ଆଗରୁ ଏଇଲେ ଇଏ ଆଜ୍ଞା, ଇଏ 10 ବର୍ଷ ହବ କି 5 ବର୍ଷ ହବ ଆଜ୍ଞା ଏସବୁ ଇଏ ହଁ ହେଲା। ଏଇଟା ତ ମୁଁ ଦେଖିଛି ପୁରା ଆଜ୍ଞା, ସମ୍ପୂର୍ଣ୍ଣ ନଚେତ ପ୍ଲେନ ଆଜ୍ଞା, ଥିଲା। ପ୍ଲେନ ଥିଲା, ଏଇ ଧୀରେ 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 ମଣ୍ଡପ ନହେଲେ ହେଇଛି। ଆଜ୍ଞା ଏବେ ବି ଜଣା ପଡୁଛି ଏଇ ନୂଆ କାମ ହେଇଛି ବୋଲି। ଏଇଟା ଏ ସବୁ ହେଇଛି। ଆଡୁହାଳ ଟା ଟିକେ ହେଇଛି। ଆଜ୍ଞା, ନହେଲେ ଖଣ୍ଡୁଆ ଦେବ ବୋଲି ଆଜ୍ଞା ମାନେ ପ୍ରତ୍ୟେକ ହଁ, ମୁଁ ଏ ଠାକୁର ବହୁତ ଶୁଣିଛି ଯେ ଛୋଟ ଛୁଆ ଯାହା ବି ହେଇଥାଉ, ଜର ଭଲ ହଉ କି ନ ହଉ, ସେ ଯାଉ ଯିବା ଆସିବା କରିଯାଉଛି। ଜର ଭଲ ହଉ କି ନ ହଉ, ଯୋଉଠି ମେଡିକାଲ ଫେରି ଆସନ୍ତି ଅନେକ, ଇଏ ସମସ୍ତେ ଏଠି ଆସିକି ଗାଧେଇ ଦିଅନ୍ତି। ଭଲ ହେଇଯାଏ। ତାପରେ ମୁଁ ପାଞ୍ଚ ପାଳି କଥା ଜାଣିନଥିଲି, ମାଉସୀ କହିଲେ ପାଞ୍ଚ ପାଳି ବୋଲି। ସେଇଟା ଯାହାର ଯଦି ଭଲ ନହେଲା, ଆମ ମାନଙ୍କର ତ ଗୋଟେ ଗୋଟେ ଥରକରେ ଆଜ୍ଞା ଗୋଟେ ଭଲ ଗୋଟେ ହେଇଛି। ଥର ଗୋଟେ ଥରରୁ ଆମେ ଦ୍ୱିତୀୟ ଥର ଆସିନୁ କେବେ। ମୁଁ ବି ନିଜେ କହୁଛି, ମୁଁ ବି ଥରେ ନୁହଁ, ଅନେକ ଥର ବି ମୁଁ ଏଠିକି ଆସିଛି ଆଜ୍ଞା। ଯେତେବେଳେ ଏଇଲେ ବି ଆମେ ଆଜିକା ସଂସାର ଯୁଗରେ ନେଇକିରି ଭାଇନା ଇଏ ହେଇଗଲାଣି। ଆମେ ପ୍ରଥମେ ଆଜ୍ଞା ମେଡିସିନ କରୁଛୁ, ହୁଏତ ଠାକୁରଙ୍କୁ ବି ଆଜ୍ଞା ଡାକିକି ନା, ଯାଉ। ମୁଁ ପିଲାଦିନୁ ମୁଁ ଶୁଣି ଆସିଛି, ମୋ ମୋ ବୋଉଠୁ ତ ମୁଁ ନିଜେ ଶୁଣିଛି ଯେ ଖଣ୍ଡୁଆଳ ଗଣ୍ଠି ନେଇଯାଏ, ଖଣ୍ଡୁଆଳ ଯାହା ବି ଟିକେ ଖଣ୍ଡୁଆଳ କଥାରେ ନୁହଁ ଯାହା ବି ଆଜ୍ଞା, ଜର ଏଇଟା ହେଲା ହଉଛି ମାନେ ଖଣ୍ଡୁଆ। ସାଙ୍ଗେ ସାଙ୍ଗେ ଖଣ୍ଡୁଆଳ। ଖଣ୍ଡୁଆ ଦେବ। ଖଣ୍ଡୁଆ। ଖଣ୍ଡୁଆଳ ନୁହଁ ଆଜ୍ଞା, ଖଣ୍ଡୁଆ ଦେବ ବୋଲି। ଖଣ୍ଡୁଆ ଦେବେ ଓ। ଆଜ୍ଞା। ଓ, ଖଣ୍ଡୁଆଳ ମୁଁ ଶୁଣିଛି। ନାଇଁ ନାଇଁ, ଖଣ୍ଡୁଆ। ନାଇଁ, ଖଣ୍ଡୁଆ ଦେବେ। ଖଣ୍ଡୁଆ ଦେବ। ଖଣ୍ଡୁଆ ଦେବେ। ହଁ, ମହାଦେବଙ୍କର ଖଣ୍ଡୁଆ ଦେବ। ଓହୋ ଓହୋ, ମୁଁ ଭଗବାନଙ୍କ ପାଖେ ନିକଟ ଅଛି। ହଉ, ମୁଁ ଜାଣିନଥିଲି ଖଣ୍ଡୁଆ ଦେବେ ବୋଲି ଠାକୁରେ ଆମର। ଆଉ ଯୋଉମାନେ ବି ଯୋଉ ଭାଇ ମାନେ ଦେଖୁଛ, ଯୋଉମାନେ ଦର୍ଶକ ଦେଖୁଛ, ଜର ହେଲା ମାନେ ପ୍ରଭୁଙ୍କ ପାଖକୁ ଆଣନ୍ତୁ। ଯୋଉ ବି ଜର ହେଇଥାଉ, ପ୍ରଭୁଙ୍କ ଯେମିତି ପାଖରେ ବି ଯେତେ ସିଭିୟର ପାଣି ଟୋପେ ପଇଲା ମାନେ ଜର ମେଡିସିନ ଆଜ୍ଞା ମୁକ୍ତ ସବୁ ପାଇଯିବ। ଫେଲ ମାରିଯିବ, କିନ୍ତୁ ଆଙ୍କ ପାଖରୁ ଆଜ୍ଞା କୌଣସି ଇଏ ନାହିଁ। ସୁନିଶ୍ଚିତ ଆଜ୍ଞା ମାନେ ଭଲ ହେଇକି ଯିବାଟା ହିଁ ଇଏ। ବହୁତ ବହୁତ ଧନ୍ୟବାଦ। ଭାଇନା, ଭାଇନା, ଆପଣଙ୍କ ନାଁଟା? ମୋ ନାଁ ହଉଛି ଶରତ ଚନ୍ଦ୍ର ଭୋଇ। ହଉ ହଉ। ହଉ। ସେତିକି, ଧନ୍ୟବାଦ। ଜୟ ପ୍ରଭୁ। କ୍ଷମା କରିବେ ପ୍ରଭୁ, ନା ଟିକେ ବାଉଳି ଚାଳି ହେଇଛି, ମୁଁ ଜାଣିନି, ଯାହା ଶୁଣି ଶୁଣିକି କହିଛି। ଆମର ଯୋଉ ଭାଇନା ଥିଲେ ବହୁତ ସୁନ୍ଦର କହିଲେ ଆଉ ନିଶ୍ଚିତ ଭାବେ ମୋତେ ବି ବହୁତ ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଜୟ ଭୋଲେନାଥ ପ୍ରଭୁ।